ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଏକ ନୂଆ ଚେହେରା ଭାବେ କୁହାଯାଇଛନ୍ତି। ସେ ତାଙ୍କୁ ବିଜୁ ଜନତା ଦଳର ନୂଆ ନେତା ଭାବେ କୁହାଯାଉଛି, କିନ୍ତୁ ସେ ଛଦ୍ମ ଛାୟାରେ ଲୋକଙ୍କୁ ଧୋକା ଦେଉଛନ୍ତି। ସେ ଯେତେବେଳେ ଫୁଲ୍ ଟାଇମ୍ ପଲିଟିସିଆନ୍ ହେଇଛନ୍ତି ଆଉ ତା ସହିତ ବ୍ୟୁରୋକ୍ରାଟରୁ ବି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସର ଟପ୍ ଲିଷ୍ଟରେ ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଛଦ୍ମ ଛାୟାରେ ରାଜନୀତିକୁ ପଶିଛନ୍ତି। ଏଥିପାଇଁ ଆମେ କହୁଛୁ ସେ ଦୁଇଟି ରୋଲ୍ ଏବେ ନିଭାଉଛନ୍ତି। ସେ ନେତା ସହିତ ଅଫିସର ବି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଟପ୍ ଅଫିସର ଲିଷ୍ଟରେ ସେ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ସେ ଦୁଇଟି ରୋଲ୍ ଏକା ସାଙ୍ଗେ କେମିତି ଲିଭେଇ ପାରିବେ। ସେ ଫୁଲ୍ ଟାଇମ୍ ପଲିଟିସିଆନ୍ ହୋଇଥିଲେ ବି କେମିତି ବ୍ୟୁରୋକ୍ରାଟ୍ କାମ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ସେ ଫୁଲ୍ ଟାଇମ୍ ପଲିଟିସିଆନ୍ ତାହେଲେ ସରକାରୀ ସୁବିଧା କାହିଁକି ନେଉଥିଲେ 5T ଅଧ୍ୟକ୍ଷ ନାଁରେ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଯେତେବେଳେ ସେ ଗୋଟେ ଫୁଲ୍ ଟାଇମ୍ ରାଜନେତା ତାହେଲେ କ'ଣ ବ୍ୟୁରୋକ୍ରାଟ୍ ହିସାବରେ ଯେଉଁ ମୁଖ୍ୟମନ୍ତ୍ରୀ ଅଫିସର ଭାବେ କାମ କରୁଥିଲେ ସେଥିପାଇଁ ଟଙ୍କା ନେଉଥିଲେ କି? ଯଦି ନେଉଥିଲେ ଓଡ଼ିଶା ଲୋକକୁ ଲୁଟ୍ କରାଯାଉଥିଲା। ଏଇଟା ହେଉଛି ଭିକେ ପାଣ୍ଡିଆନଙ୍କ ଫର୍ଜିବାଡ଼ା। ଦକ୍ଷିଣ ଭାରତୀୟ ନେତାମାନେ ଯେଉଁଭଳି ଫର୍ଜିବାଡ଼ା କରନ୍ତି ଦୁର୍ନୀତିଗ୍ରସ୍ତ, ଭିକେ ପାଣ୍ଡିଆନଙ୍କ ବି ସେଇଭଳି ପ୍ରଥମ ରାଜନୀତିରୁ ତାଙ୍କର ଏହା ଝଲକ ଦେଖିବାକୁ ପଡ଼ୁଛି। ସେ ଏଇଟାକୁ ଆପଣ ଦୁର୍ନୀତି କହିପାରିବେ।